10 ବର୍ଷର ପ୍ରତିଶୋଧ ନେବୁ ଆଉ ଭାରତକୁ ହରାଇବୁ ତ ଅଷ୍ଟ୍ରେଲିଆନ୍ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଦେଲେ ବଡ଼ ବୟାନ। କାରଣ ଚଳିତ ବର୍ଷ ନଭେମ୍ବର ମାସରେ ବର୍ଡ଼ର ଗାଭାସ୍କର ଟ୍ରଫି ଖେଳାଯିବ, ଯାହାକି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆକାରରେ ଖେଳାଯିବ। ଏହାର ପ୍ରଭାବ ପଡ଼ିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟସ୍ ଟେବୁଲରେ, ମାନେ WTC ପଏଣ୍ଟସ୍ ଟେବୁଲରେ, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆ କଡ଼ା ଦାବିଦାର ଅଛନ୍ତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ ଖେଳିବା ପାଇଁ। କ'ଣ ପାଇଁ ନା ଭାରତ ବର୍ତ୍ତମାନ ନମ୍ବର 1ରେ ଅଛି, ଅଷ୍ଟ୍ରେଲିଆ ବର୍ତ୍ତମାନ ନମ୍ବର 2ରେ WTC ପଏଣ୍ଟସ୍ ଟେବୁଲରେ। ଟପ୍ 2 ଦଳ ହିଁ WTC ଫାଇନାଲ୍ ଖେଳିବେ। ଭାରତ ଦଳ ବାଂଲାଦେଶ ସହିତ 2ଟା ଟେଷ୍ଟ ମ୍ୟାଚ୍ ଖେଳିବ, ନ୍ୟୁଜିଲାଣ୍ଡ ସହିତ 3ଟା ଟେଷ୍ଟ ମ୍ୟାଚ୍ ଆଉ 5ଟା ଟେଷ୍ଟ ମ୍ୟାଚ୍ ଖେଳିବ ଅଷ୍ଟ୍ରେଲିଆ ସହିତ। ଭାରତ ପାଖରେ ସମୁଦାୟ 10ଟା ଟେଷ୍ଟ ମ୍ୟାଚ୍ ଅଛି WTC ଫାଇନାଲ୍ ପୂର୍ବରୁ। ସମୁଦାୟ 10ଟା ଟେଷ୍ଟ ମ୍ୟାଚ୍ରୁ 5ଟା ଟେଷ୍ଟ ମ୍ୟାଚ୍ ନିହାତି ଜିତିବାକୁ ପଡ଼ିବ ଭାରତକୁ WTC ଫାଇନାଲ୍ରେ ପ୍ରବେଶ କରିବା ପାଇଁ। ସେହିଭଳି ଅଷ୍ଟ୍ରେଲିଆ ପାଖରେ ଅଛି 7ଟା ଟେଷ୍ଟ ମ୍ୟାଚ୍ WTC ଫାଇନାଲ୍ ପୂର୍ବରୁ, ଯେଉଁଥିରେ ଭାରତ ସହିତ 5ଟା ଟେଷ୍ଟ ମ୍ୟାଚ୍ ଅଛି ଆଉ ଯେଉଁଥିରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ସହିତ ଖେଳିବ 2ଟା ଟେଷ୍ଟ ମ୍ୟାଚ୍। ଦର୍ଶକ ବନ୍ଧୁମାନେ, ଭାରତ ସହିତ ଐତିହାସିକ ବର୍ଡ଼ର ଗାଭାସ୍କର ସିରିଜ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଆଉ ଭାରତ। ଦର୍ଶକ ବନ୍ଧୁମାନେ, ସେଭଳିଆ କହିବାକୁ ଗଲେ 2014ରେ ଶେଷ ଥର ପାଇଁ ଅଷ୍ଟ୍ରେଲିଆ ଜିତିଥିଲା ଭାରତ ବିପକ୍ଷରେ ବର୍ଡ଼ର ଗାଭାସ୍କର ସିରିଜ୍। ତାପରେ ତ 2016ରୁ ସଦାବେଳେ ବାଜିଟି ଭାରତ ସପକ୍ଷରେ ରହିଆସିଛି। ଗତ ବର୍ଡ଼ର ଗାଭାସ୍କର ସିରିଜ୍ରେ ଅଷ୍ଟ୍ରେଲିଆ ଜିତୁ ଜିତୁ ହାରିଥିଲା। ରିଷଭ ପନ୍ତ ଏକତରଫା ଜିତାଇଥିଲେ ଗାବାରେ ଖେଳାଯାଇଥିବା ନିର୍ଣ୍ଣାୟକ ଶେଷ ଟେଷ୍ଟ ମ୍ୟାଚ୍ ଆଉ 2-1ରେ ସିରିଜ୍ ଜିତିଥିଲା ଭାରତ, ଯେଉଁଥିରେ ରିଷଭ ପନ୍ତଙ୍କ 89 ରନ୍ର ନଟ୍ଆଉଟ୍ ଇନିଂସ ଯୋଗୁଁ ଭାରତ ଦଳ 3ଟା ୱିକେଟ୍ରେ ହରାଇ ଦେଇଥିଲା ଅଷ୍ଟ୍ରେଲିଆକୁ ଆଉ 329 ରନ୍ ଚେସ୍ କରି ନେଇଥିଲା ଶେଷ ଅଥବା ପଞ୍ଚମ ଦିନରେ। ରିଷଭ ପନ୍ତ ପାଇଥିଲେ ପ୍ଲେୟାର ଅଫ୍ ଦି ମ୍ୟାଚ୍। ସମସ୍ତେ ଭାବୁଥିଲେ ସିରିଜ୍ଟି ଡ୍ର ହେବ, କିନ୍ତୁ ରିଷଭ ପନ୍ତଙ୍କ ଲଢ଼ୁଆ ଇନିଂସ ଯୋଗୁଁ ଜିତିଥିଲା ଭାରତ ଏହି ଟେଷ୍ଟ ମ୍ୟାଚ୍। ଆଉ ସୁମନ ଗିଲ୍ଙ୍କ 91 ରନ୍ର ସୁଜବୁଜର ଇନିଂସ ଆଉ ଚେତେଶ୍ୱର ପୂଜାରାଙ୍କ 56 ରନ୍ର ଲଢ଼ୁଆ ଇନିଂସକୁ ବି ନଜରଅନ୍ଦାଜ କରିହେବ ନାହିଁ, ଯାହା ଏମାନେ ଖେଳିଥିଲେ ଶେଷ ଟେଷ୍ଟ ମ୍ୟାଚ୍ରେ। ଏହି ସିରିଜ୍ରେ ଅଷ୍ଟ୍ରେଲିଆର ବର୍ତ୍ତମାନ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ସର୍ବାଧିକ 21 ୱିକେଟ୍ ନେଇଥିଲେ, ହେଲେ ମଧ୍ୟ ଅଷ୍ଟ୍ରେଲିଆ ହାରିଥିଲା ଏହି ସିରିଜ୍। ସର୍ବାଧିକ ରନ୍ ସ୍କୋରର ଥିଲେ ଅଷ୍ଟ୍ରେଲିଆର ମାର୍ନସ୍ ଲାବୁସାନ୍, ହେଲେ ମଧ୍ୟ ଅଷ୍ଟ୍ରେଲିଆ ହାରିଥିଲା ଏହି ସିରିଜ୍। ଭାରତ ଏହି ସିରିଜ୍ରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 36 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ଆଉ ଅଷ୍ଟ୍ରେଲିଆ ଇତିହାସ ରଚିଥିଲା। ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆର ଘମଣ୍ଡ ଏଇଠୁ ବଢ଼ିଯାଇଥିଲା ଯେତେବେଳେ ଭାରତ ପ୍ରଥମ ଟେଷ୍ଟରେ 36 ରନ୍ରେ ଟଳି ପଡ଼ି ପ୍ରଥମ ଟେଷ୍ଟ ହାରିଥିଲା। ହେଲେ ମଧ୍ୟ ଭାରତ କମ୍ବ୍ୟାକ୍ କରିଲା ସିରିଜ୍ରେ। ଏବେ ସେଥିପାଇଁ ପ୍ୟାଟ୍ କମିନ୍ସ, ଷ୍ଟିଭ୍ ସ୍ମିଥ୍, ମିଚେଲ୍ ଷ୍ଟାର୍କ ବଡ଼ ବଡ଼ ବୟାନ ଦେଇ ଚାଲିଛନ୍ତି। ଚଳିତ ବର୍ଷ ବର୍ଡ଼ର ଗାଭାସ୍କର ସିରିଜ୍ ପୂର୍ବରୁ କହୁଛନ୍ତି ପ୍ରତିଶୋଧ ନେବେ ଭାରତଠାରୁ ଗତଥର ପରାଜୟର। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଦିଗ୍ଗଜ ଆଡାମ୍ ଗିଲଖ୍ରିଷ୍ଟ ସତର୍କ କରାଇଛନ୍ତି ଅଷ୍ଟ୍ରେଲିଆକୁ, କାରଣ ଅଷ୍ଟ୍ରେଲିଆକୁ ତାଙ୍କରି ଘରୋଇ ଗ୍ରାଉଣ୍ଡରେ ହରାଇବା ତ ମୁସ୍କିଲ, କିନ୍ତୁ ଭାରତକୁ ଜଣାଅଛି ବିଦେଶୀ ମାଟିରେ କେମିତି ଜିତା ହେବ। ଗତ WTC ଫାଇନାଲ୍ 2023ରେ ଭାରତ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆଠାରୁ। ଏଇଥର ଯଦି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ WTC ଫାଇନାଲ୍ ହୁଏ, ତାହେଲେ ସୁବର୍ଣ୍ଣ ମୌକା ଅଛି ଭାରତ ପାଖରେ WTC ଫାଇନାଲ୍ ଜିତିବା ପାଇଁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।